ଆଜିର ଗପ କ୍ଲାସ୍ରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଶୁଣିଛୁ ଯେ ଗର୍ବ କଲେ ଆମର ସର୍ବନାଶ ହୁଏ, ନୁହେଁ କି? ଥରେ ଗୋଟିଏ ଶୃଗାଳ ଯେମିତି ନୀଳବର୍ଣ୍ଣ ହୋଇକି ଗର୍ବ କରି ସେ ରାଜା ହେବାକୁ ଚେଷ୍ଟା କରିଥିଲା, ତା'ର ଜୀବନ ଶେଷରେ ଯାଇଥିଲା। ସେମିତି ଥରେ ଗୋଟିଏ ସିଂହ ଅଧିକ ବୁଦ୍ଧିଆ ଦେଖାଇ ହେବାକୁ ଚେଷ୍ଟା କରିଥିଲା, କିନ୍ତୁ ସେ ଶେଷରେ ମରିଥିଲା। ସେମିତି ଗୋଟିଏ ଆଜି ହରିଣ ବିଷୟରେ ଗପଟିଏ ଶୁଣିବା। ଗୋଟିଏ ଜଙ୍ଗଲରେ ଗୋଟେ ହରିଣଟେ ବୁଲୁ ବୁଲୁ ତାକୁ ବହୁତ ଶୋଷ ହେଲା। ସେ ଶୋଷ ଲାଗିବାରୁ ପାଣି ଖୋଜି ଖୋଜି ଯାଇକି ଗୋଟେ ନାଳ ପାଖରେ ପହଞ୍ଚିଲା। ସେଇ ନାଳର ପାଣି ବହୁତ ସ୍ୱଚ୍ଛ, ପୁରା ସଫା ଦେଖାଯାଉଥିଲା ଏବଂ ସେଇଠାରେ ଯାଇକି ସେ ପାଣି ପିଇଲା। ପାଣି ପିଇବା ସମୟରେ ଦେଖିଲା ତା'ର ହରିଣର ତା'ର ଶିଙ୍ଗ ଦୁଇଟା ବହୁତ ସୁନ୍ଦର ଦେଖିଲା। ତା ପାଣିରେ ତା ଛାଇ ଦେଖାଯାଉଛି। ସେ ହରିଣର ଶିଙ୍ଗ ଦୁଇଟା ବହୁତ ସୁନ୍ଦର, ଆଉ ତା ଶରୀର ମଧ୍ୟ କେତେ ସୁନ୍ଦର, କଲର୍ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର। କିନ୍ତୁ ତା ଗୋଡ଼ ଆଡ଼କୁ ଯେତେବେଳେ ଅନେଇଲା, ଦେଖିଲା ତା ଗୋଡ଼ ଦୁଇଟା ଟିକେ ପତଳା ଅଛି, ଆଉ ଶରୀର ଅନୁସାରେ ତା'ଟା ସୁନ୍ଦର ଲାଗୁନାହିଁ। ତେଣୁ ତାକୁ ଲାଗିଲା, ସେ ମୋ ଗୋଡ଼ ଦୁଇଟା କେମିତି ଅସୁନ୍ଦରିଆ ଦେଖାଯାଉଛି, କିନ୍ତୁ ମୋ ଶିଙ୍ଗ ଦୁଇଟା କେତେ ସୁନ୍ଦର ବୋଲି ମନକୁ ଭାବିଲା। କିନ୍ତୁ ସେହି ଯାହାକୁ ଅସୁନ୍ଦର ବୋଲି କହୁଥିଲା, ସେ ଯେ ଜୀବନ ବଞ୍ଚାଇବ ତାହା ତାକୁ ଜଣା ନଥିଲା। ଏମିତି ସେ ପାଣି ପିଇ ସାରିକି ଯେତେବେଳେ ଉଠିକି ଆସିଲା, ସେ ଦେଖିଲା ହଠାତ୍ ଗୋଟେ ଦୂରରୁ ଗୋଟେ ଶିକାରୀ ତା'ର କୁକୁରମାନଙ୍କୁ ଧରିକି ଆସୁଥିଲା ଏବଂ ସେଇ ଶିକାରୀ ମଧ୍ୟ ତା'ର ନଜର କାହା ଉପରେ ପଡ଼ିଯାଇଛି? ହରିଣ ଉପରେ ପଡ଼ିଯାଇଛି। ତେଣୁ ସେ ଯେମିତି ତାକୁ ଦୌଡ଼େଇବା ପାଇଁ ଚେଷ୍ଟା କଲା ହରିଣକୁ, ସେ ସମୟରେ ହରିଣ ମଧ୍ୟ ପ୍ରାଣ ବିକଳରେ ନିଜ ଜୀବନ ବଞ୍ଚାଇବା ପାଇଁ ପୁରା ଜୋରରେ ଦୌଡ଼ିଲା। କାହିଁକି ନା ତା ଗୋଡ଼ ଦୁଇଟା ସେମିତି ହେଇଛି ଯେମିତି ସେ ଜୋରରେ ଦୌଡ଼ି ପାରିବ। ଆଉ ସେଇ ଏତେ ଜୋରରେ ଦୌଡ଼ିଲା କି ସେ ଶିକାରୀଠାରୁ ଆଉ ସେ କୁକୁରମାନଙ୍କ ଠାରୁ ବହୁତ ଦୂରକୁ ପଳାଇଗଲା। କିନ୍ତୁ ଅନ୍ୟମନସ୍କ ବଶତଃ ତା'ର ଶିଙ୍ଗ ଦୁଇଟି ଗୋଟେ ଲଟା ବୁନ୍ଦା ମଧ୍ୟରେ ପଶିଗଲା, ଯାହାକି ସେ ବାହାର କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ବାହାର କରିବାକୁ ଅସମର୍ଥ ହେଲା। ଠିକ୍ କିଛି ସମୟ ପରେ ସେଇ ଶିକାରୀ ସେଇ କୁକୁରକୁ ଧରି ସେଇଠି ପହଞ୍ଚିଗଲା। ଯେଉଁ ସିଂହ ପାଇଁ ସେ ଗର୍ବ କରୁଥିଲା, ଯେଉଁ ଶିଙ୍ଗ ଦୁଇଟା ପାଇଁ, ସେ ଶିଙ୍ଗ ଦୁଇଟା ପାଇଁ ବର୍ତ୍ତମାନ ତା'ର ଜୀବନଟି ବିପଦରେ ପଡ଼ିଯାଇଛି। ଆଉ ଡେରି ନ କରି ସେଇ ଶିକାରୀ କୁକୁର ସହିତ ସେ ଶିକାରୀ ତା ଉପରେ ବନ୍ଧୁକ ଚଢ଼ାଇ ତାକୁ ମାରିଦେଲା ଏବଂ ସେଇଠି ତା'ର ଜୀବନ ଚାଲିଗଲା। ପିଲାମାନେ ଦେଖିଲ ତ, ଯେଉଁ ଶିଙ୍ଗ ଦୁଇଟା ପାଇଁ ଗର୍ବ କରୁଥିଲା, ସେଇ ଶିଙ୍ଗ ପାଇଁ ତା'ର ଜୀବନଟି ଚାଲିଗଲା। କିନ୍ତୁ ଯେଉଁ ଗୋଡ଼ ଦୁଇଟାକୁ ସେ ଅପସନ୍ଦ କରୁଥିଲା, ସେଇ ଗୋଡ଼ ତାକୁ ବଞ୍ଚାଇବା ପାଇଁ କେତେ ଦୂରକୁ ସ୍ପିଡ଼ରେ ସେ ଦୌଡ଼ିକି ପଳାଇ ଆସିଥିଲା। ପିଲାମାନେ, ଯେଉଁ ଜିନିଷ ବି ଆମର ଭଗବାନ ଦେଇଛନ୍ତି, ଆମକୁ କୌଣସି କାରଣରୁ ସେଇ ଜିନିଷଟି ଦେଇଛନ୍ତି। ଆମେ କେବେ ବି ଏଇଟା ମୋର ସୁନ୍ଦର, ଏଇଟା ଅସୁନ୍ଦର ଏଭଳି ଭାବିବା ନାହିଁ। କାରଣ ଈଶ୍ୱରଙ୍କ ସୃଷ୍ଟି ସୁନ୍ଦର। ଈଶ୍ୱରଙ୍କର ସୃଷ୍ଟିଟାକୁ ଆମେ ସମ୍ମାନ କରିବା ଦରକାର ଏବଂ କେଉଁ ଜିନିଷଟି ଯଦି ଅଧିକ ଭଲ ବି ଲାଗୁଥାଏ ତାହେଲେ ମଧ୍ୟ ଗର୍ବ କରିବା ଉଚିତ ନୁହେଁ। ଯେମିତି ହରିଣର ଗର୍ବ କରିଥିବାରୁ ତା'ର ଜୀବନଟି ଚାଲିଗଲା। ଆମ ସମାଜରେ ମଧ୍ୟ ଅନେକ ମନୁଷ୍ୟ ଅଛନ୍ତି, କିଛିଟା ତାଙ୍କର ବହୁତ ସୁନ୍ଦର, ଯେଉଁଥିପାଇଁ ସେମାନେ ଭାବନ୍ତି ଏଇଟା ମୋର ବହୁତ ସୁନ୍ଦର। କିନ୍ତୁ ବେଳେବେଳେ ଅଧିକ ସୁନ୍ଦରତା ଜିନିଷ ମଧ୍ୟ ଆମ ଜୀବନର ଅନେକ କ୍ଷତି କରିଥାଏ। ପିଲାମାନେ, ତେଣୁ ପ୍ରତ୍ୟେକ ଜିନିଷକୁ ଆମେ ବୁଝି ବିଚାରିକି ତାକୁ ମାନିବା ଉଚିତ ଯେ ହଁ, ମୋର ସବୁ ଭଲ ଅଛି। ଆମେ ତାକୁ ଭଲ କାମରେ ଲଗାଇବା, ଭଲ ଚିନ୍ତାଧାରା କରିବା, ନାଇଁ କି? ପିଲାମାନେ, ଗପଟି ଭଲ ଲାଗୁଛି ନା?